ଜୁନାଗଡ଼ର ଭଇଁରିଗୁଡ଼ା ସ୍କୁଲରେ ଚୋରି 4ଟି କମ୍ପ୍ୟୁଟର ଲୁଟ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଭଇଁରିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବଡ଼ ଧରଣର ଚୋରି ଘଟଣା ସାମ୍ନାକୁ ଆସିଛି। ଦୁର୍ବୃତ୍ତମାନେ ବିଦ୍ୟାଳୟର କବାଟ ଭାଙ୍ଗି 4ଟି କମ୍ପ୍ୟୁଟର ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଭଇଁରିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶୁକ୍ରବାର ରାତିରେ ଚୋରମାନେ କବାଟ ଭାଙ୍ଗି ବିଦ୍ୟାଳୟ ଭିତରକୁ ପ୍ରବେଶ କରିଥିଲେ। ଶନିବାର ସକାଳେ ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଆସି କବାଟ ଭଙ୍ଗା ଥିବା ଦେଖିଥିଲେ। ପରେ ଯାଞ୍ଚ କରିବାରୁ 4ଟି କମ୍ପ୍ୟୁଟର ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଥିଲା। ଏନେଇ ପ୍ରଧାନ ଶିକ୍ଷକ ଜୁନାଗଡ଼ ଥାନାରେ ଲିଖିତ ଏତଲା ଦେଇଛନ୍ତି। ଖବର ପାଇ ଜୁନାଗଡ଼ ପୁଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଖପାଖ ଅଞ୍ଚଳରେ ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଉଥିବା ବେଳେ ଚୋରମାନଙ୍କୁ ଚିହ୍ନଟ କରିବା ପାଇଁ ପୁଲିସ ଉଦ୍ୟମ ଜାରି ରଖିଛି। ସରକାରୀ ବିଦ୍ୟାଳୟରେ ଏଭଳି ଚୋର ଘଟଣାକୁ ନେଇ ଅଭିଭାବକ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୁଲିସ ଖୁବ୍ ଶୀଘ୍ର ଚୋରମାନଙ୍କୁ ଗିରଫ କରି ଚୋରି ସାମଗ୍ରୀ ଉଦ୍ଧାର କରିବ ବୋଲି ଆଶା କରାଯାଉଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ମୁଁ କିଶୋର ଚନ୍ଦ୍ର ମେହେର, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଆଜି ସଟରଡେ ଥିଲା। ମୁଁ 6:30 ବାହାରିବା ପୂର୍ବରୁ ଆମ ଦପ୍ତର ସନାତନ ରଣା ସେ ଆସିବ ସ୍କୁଲ ଖୋଲିବାକୁ ଯାଉଥିଲା। ଗେଟ୍ଟା ଖୋଲିଲା। ଗେଟ୍ର କିଛି ଅସୁବିଧା ନଥିଲା, କିନ୍ତୁ ଭିତରକୁ ଆସିଲା ବେଳକୁ ଅଫିସ୍ ରୁମ୍ ଆଉ କମ୍ପ୍ୟୁଟର ରୁମ୍ ଆଉ ପୁରୁଣା ଅଫିସ୍ ରୁମ୍ ଏ 3ଟା ତାଲା ଫାଡ଼ି ଦିଆଯାଇଛି କବାଟକୁ। ସେମାନେ ମୋତେ ଫୋନ୍ କଲେ ଯେ ସାର୍ ଏମିତି ହେଇଛି, ତାଲାଟା ଭାଙ୍ଗି ଦିଆଯାଇଛି। ତାପରେ ମୁଁ କହିଲି ଠିକ୍ ଅଛି, ଭିତରକୁ କେହି ପଶନି, ମୁଁ ଆସୁଛି। ତାପରେ ମୁଁ ଏପଟେ ଆସିଲି, ଥାନାରେ ଏଫଆଇଆର୍ ଦେଲି। ତାପରେ ଆସିଲି, ମୁଁ ପରେ ପୁଲିସ ବାହିନୀଟା ଆସିଲା। ସେ ଆସିଲା ପରେ ସେମାନେ ନିଜେ ତାଲା ତ ଭଙ୍ଗା ହେଇଥିଲା, କବାଟଟା ଖୋଲିଲେ, ଭିତରକୁ ଆସିଲେ ଆଉ ଦେଖିଲେ କୋଉପଟେ କ'ଣ ଯାଇଛି। ଆମେ ଦେଖିନଥିଲୁ, କାଗଜପତ୍ର ଫୋପାଡ଼ିଥିଲା। ଏମିତି ଗଡ଼େଜଟା ଭଙ୍ଗା ହେଇଛି, ଭିତରେ 20,000 ଟଙ୍କା ଥିଲା। ଆଉ ଯେତିକି ଫାଇଲ୍ ପତ୍ର ଥିଲା ସବୁ ମାନେ ଏପଟ ସେପଟ କରି ଫୋପାଡ଼ି ଦେଇଥିଲେ। ଆମେ ଛୁଇଁ ନଥିଲୁ, ମ୍ୟାଡ଼ାମ୍ ବି ମନା କରିଥିଲେ। ତାପରେ ସେପଟେ ଗଡ଼େଜ୍ ଆଉ ଗୋଟେ ଗଡ଼େଜ୍ ଭାଙ୍ଗିଥିଲେ। ସେ ଗଡ଼େଜ୍ଟା 4ଟା କମ୍ପ୍ୟୁଟର ଥିଲା ନୂଆଟା, ତାପରେ 2ଟା ବାହାରେ ରନିଂ ଅଛି, ରନିଂଟା ନେଇନାହାନ୍ତି। ଆଉ 4ଟା କମ୍ପ୍ୟୁଟରକୁ ସେମାନେ ନେଇଯାଇଛନ୍ତି। ଆଉ ଏମିତି ଅନେକ କାଗଜପତ୍ର କେଉଁଟା ଅଛି ନାହିଁ ଆମେ ତ ଦେଖିନଥିଲୁ, ଏବେ ଦେଖିବାକୁ ଯାଉଛୁ କେଉଁଟା ଅଛି କି ନାହିଁ। ଏମିତି ହେଇଛି। ଆଉ ଡଗ୍ ସ୍କ୍ୱାଡ଼୍ଟା ଆସିଥିଲେ, ସେମାନେ ଅନୁସନ୍ଧାନ କରିକିରି ସାଇଣ୍ଟିଫିକ୍ ଦଳ ଆଉ ଆଇଏସି ଜୁନାଗଡ଼ ସାର୍ ଆସିଥିଲେ, ପୋଲିସ ଟିମ୍ ସମସ୍ତେ ଅନୁସନ୍ଧାନ କରିକି ରିପୋର୍ଟଟା ନେଇକରି ଯାଇଛନ୍ତି। ଆଉ ବର୍ତ୍ତମାନ ସ୍କୁଲର ତାଲା ଏବେ ନାହିଁ, ଗଡ଼ରେଜ୍ ବର୍ତ୍ତମାନ ଆମର ଖୋଲା ଅଛି। ଏତିକି ଜିନିଷପତ୍ର ବର୍ତ୍ତମାନ ଆମର ଅସୁରକ୍ଷିତ, ରଖିବା ପାଇଁ ସ୍ଥାନ ବି ନାହିଁ। ଏପରି ଆମର ଅବସ୍ଥା ଆଜି ଚୋରି ବର୍ତ୍ତମାନ ଗତି କରୁଛି।